ଏବେ ପରିବା କାଟୁଛନ୍ତି ଆଡ଼େ ମିଟିଂ ଚାଲିଛି ତାଙ୍କର କଥାବାର୍ତ୍ତା ମିଟିଂ ଚାଲିଛି। ସାଙ୍ଗମାନେ ଆମର ଛାତ ପଡ଼ୁଛି ଘର ଆଜି ଦେଖନ୍ତୁ କାମ ହେଉଛି ଚାଲୁଛି। ଛାତ ପଡ଼ୁଛି ଏଠି ମୋ ପୁଅ ଆଉ ମୋ ଭଣଜା କହୁଛନ୍ତି ପଇସା ଦିଅ ଆମେ ଆଇସ୍କ୍ରିମ୍ ଖାଇବୁ କୁରକୁରି ଖାଇବୁ। ଆଉ ଏଠି ସମସ୍ତେ ଆମର ପରିବା କଟାକଟି କରୁଛନ୍ତି। ଏବେ ପରିବା କାଟୁଛନ୍ତି ଇଏ ଦେଖ ପରିବା କଟା ଚାଲିଛି ଆଡ଼େ ମିଟିଂ ଚାଲିଛି କଥାବାର୍ତ୍ତା ଚାଲିଛି। ରୋଷେଇ ଚାଲିଛି ବାରିପଟେ ରୋଷେଇ ଚାଲିଛି କାରଣ ମୁଁ ଯାଇପାରିବିନି ବାରିପଟକୁ ସେଥିପାଇଁକା ଏଠି ଦେଖେଇ ଦେଉଛି। ଦେଖିଲେ ସାଙ୍ଗମାନେ ଏଇ ଗୋଟେ ଦେଖ ରୋଷେଇ ଚାଲିଛି ଏଠି ରୋଷେଇ ମାନେ ଅରୁଆ ତ ହେଇଗଲାଣି ଏବେ ଡାଲମା ବସିଛି ତାପରେ ଖଟା ହେବ ଟମାଟୋ କଟା ହେଇକି ଥୁଆ ହେଇଛି। ସାଙ୍ଗମାନେ ବାଏ ବାଏ